ଜୟ ଜଗନ୍ନାଥ ପିଲାମାନେ। ଆଜି ହେଉଛି ଆମର ଯେଉଁ ଦ୍ୱିତୀୟ କ୍ଲାସ୍ର, ରିଜନିଂର ଦ୍ୱିତୀୟ କ୍ଲାସ୍, ଯେଉଁଟା ମାନସିକ ଦକ୍ଷତାର ଦ୍ୱିତୀୟ କ୍ଲାସ୍ ରହୁଛି। ଆଜି ଆମେ ପ୍ରଥମ କ୍ଲାସ୍ରେ ଆମେ ଜାଣିଥିଲେ ତ୍ରିଭୁଜ କିପରି ଗଣିବା। ଆଜି ଆମର ତ୍ରିଭୁଜ କିପରି ଗଣିବା ସେହି କ୍ଲାସ୍ ରହିବ, କିନ୍ତୁ ଆମର ଟାଇପ୍ 2, ଆମେ ଟାଇପ୍ 2ରେ କିପରି ଆମେ ତ୍ରିଭୁଜ ଗଣିବା ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆଜି ଭଲ ଭାବରେ ଜାଣିବା। ଟାଇପ୍ 1ରେ ଥିଲା ଆମର ଏମିତି ଲମ୍ବା ଲମ୍ବା ଯେଉଁ ଆମର ଗାର ଟଣାଯାଏ, ସେହି ହିସାବରେ ଗଣିବା। କିନ୍ତୁ ଆଜି ହେଉଛି ଆମର ଏଇ ଟାଇପ୍ର ସବୁ ଆମେ କେମିତି ଟାଇପ୍ 2ରେ ଜାଣିବା, ଦେଖିନିଅ ପିଲାମାନେ। ଆଜି ଏଇ ଯେଉଁ ଗୋଟେ ପ୍ରଥମେ ରହିଲା ଗୋଟେ ତ୍ରିଭୁଜ। ଏଇ ଯେଉଁ ତ୍ରିଭୁଜରେ ଆମେ ପୁରା ସମସ୍ତେ ଯିଏ ନାହିଁ ସେ ଦେଖି କହିପାରିବା ଏଠି ଗୋଟିଏ ତ୍ରିଭୁଜ ରହିଛି ବୋଲି, ଠିକ୍ ଅଛି। କିନ୍ତୁ ଏଇ ଯେଉଁ ତ୍ରିଭୁଜ ଆମେ ଦେଖିବା, ଏ ତ୍ରିଭୁଜରେ ଆମର ଦେଖିନିଅ କେତେଟା ତ୍ରିଭୁଜ ଅଛି। ଦେଖ, ଆମର ଏଠି ଗୋଟେ ତ୍ରିଭୁଜ ଆଉ ଏଠି ଗୋଟେ ମଧ୍ୟ ତ୍ରିଭୁଜ, ବୁଝିପାରିଲ? ଦେଖ, ଏଠି ଆମେ ଦୁଇଟା ତ୍ରିଭୁଜ ପାଇଲେ। ଇଏ ଗୋଟେ ତ୍ରିଭୁଜ, ଏମିତି ଲମ୍ବାରେ ଗୋଟେ ଆସିଲେ, ଇଏ ମଧ୍ୟ ଗୋଟେ ତ୍ରିଭୁଜ, ବୁଝିପାରିଲ? ଆଉ ଏ ତ୍ରିଭୁଜରେ ଆମେ ଦେଖିବା, ଦେଖିନିଅ ଏ ତ୍ରିଭୁଜରେ କେତୋଟି ତ୍ରିଭୁଜ ଅଛି। ଏଠି ମୁଁ ସିଧା କହିଦେଉଛି, ତିନୋଟି ତ୍ରିଭୁଜ ଅଛି। ଏକ, ଏମିତି ଗୋଟେ ଏକ, ଇଏ ଗୋଟେ ଦୁଇ, ଇଏ ଗୋଟେ ତିନି, ତିନୋଟି ତ୍ରିଭୁଜ ଅଛି। ଆଉ ଏଠି ଦେଖିନିଅ, ଇଏ ବି ଗୋଟେ ତ୍ରିଭୁଜ ମୁଁ କରିଛି। ଏ ତ୍ରିଭୁଜରେ କେତୋଟି ଅଛି? ଏଠି ମଧ୍ୟ ଚାରୋଟି ଅଛି। ପିଲାମାନେ ପୁରା ଜାଣିବା ପାଇଁ ପୁରା ଉତ୍ସୁକ ହୋଇସାରିବେଣି କିଏ କେମିତି ଏମାନେ ଜାଣିପାରୁଛନ୍ତି, ଗୋଟେ, ଦୁଇଟା, ତିନିଟା, ଚାରିଟା ସବୁ ରହୁଛି, ବୁଝିପାରିଲ? ଆଉ ଏଠି ଦେଖ, ମୁଁ ତା'ର ଗୋଟେ ଟ୍ରିକ୍ ବତାଉଛି ତୁମମାନଙ୍କୁ। ଭଲ ଭାବରେ ଏଇଠି ଧ୍ୟାନ ଦେଇ ଶୁଣ। ଏ ଟ୍ରିକ୍ଟା ହେଲା, ଟୋଟାଲ୍ ଟ୍ରାଙ୍ଗେଲ୍ ଆମେ ଜାଣିବା ପାଇଁ ହେଲେ, ଟୋଟାଲ୍ ଟ୍ରାଙ୍ଗେଲ୍ ହେଉଛି total number of horizontal line. ଏଇଟା କ'ଣ ଆମେ ଭଲ ଭାବରେ ବୁଝିବା। ତ୍ରିଭୁଜରେ ଯେତୋଟି ଭୂ ସମାନ୍ତର ରେଖା ଥିବ, ତ୍ରିଭୁଜରେ ଯେତୋଟି ଭୂ ସମାନ୍ତର ରେଖା ଥିବ, ସେତିକିଟି ତ୍ରିଭୁଜ ହେବ। ତ ଏଇଟା ତାହେଲେ କ'ଣ? ଦେଖ, ସିଧା କଥା। ଏଇଠି ଦେଖ ପିଲାମାନେ, ଏଠି ଦେଖ, ତ୍ରିଭୁଜ ଭିତରେ ଗୋଟେ ଏଇ ଯେଉଁ ଗାର ଅଛି, ଏଇ ଯେଉଁ ଗାର, ସମାନ୍ତର ଗାର, ଭୂ ସମାନ୍ତର ଗାର, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ଆଉ ଆମ ତ୍ରିଭୁଜରେ କ'ଣ ରହିଲା କ'ଣ ନାହିଁ, ଏମିତି ଯଦି ତ୍ରିଭୁଜ ଥିବ ଯାହା ଦେଖିବାର ନାହିଁ, ସିଧା ଆଖି ବନ୍ଦ କରି କହିଦେବା ଏଠି ଦୁଇଟା ତ୍ରିଭୁଜ ଅଛି, ବୁଝିହେଲା? ଏଠି ସେଭଳିଆ କିଏ କହିବ? ଏଠି ଆମର ଗୋଟେ, ଦୁଇଟା, ତିନିଟା ଗାର ଅଛି, ତାମାନେ ଏଠି ତିନିଟା ତ୍ରିଭୁଜ ଅଛି। ଏଠି ତାହେଲେ କେତେଟା ତ୍ରିଭୁଜ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ତ୍ରିଭୁଜ ଅଛି। ଏଇଟା ହେଲା ଟ୍ରିକ୍। ଦେଖ, ସମସ୍ତେ କୁହ ଦେଖି, ଏଠି କେତେଟା ତ୍ରିଭୁଜ ଅଛି? ଏଠି ଗାର ଗଣିଦେବା। ଆମର ଭୂ ସମାନ୍ତର କେତେଟା ଗାର ଅଛି? 1, 2, 3, 4, 5, 6, ଛଅଟି ଗାର ଅଛି। ତାମାନେ ଏ ତ୍ରିଭୁଜରେ ସମୁଦାୟ ଛଅଟି ତ୍ରିଭୁଜ ଅଛି, ବୁଝିପାରିଲ? ଆଉ ଯିଏ ନ ବୁଝିପାରିଲ, ନିଶ୍ଚିନ୍ତ ରୂପରେ ମୋତେ ଜଣାଇବ। ଆଉ ଦେଖିନିଅ, ଆଉ ମୁଁ ତୁମମାନଙ୍କୁ ଗୋଟେ HW homework ଦେଲି, ଦେଖିନିଅ। ଏଇଟା କରିକି ତୁମେମାନେ ପିଲାମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଜମା ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଜିର କ୍ଲାସ୍ ଭଲ ଭାବରେ ଧ୍ୟାନ ଦେଇ ନୋଟ୍ କରି ଲେଖିନେବ।